नमस्कार अर्गस न्यूज को स्वागत करछि मु चिन्मय। आज ठारु ठीक सकाळ 9:30 समय गोटे नुआ बुलेटिन आम प्रोड्यूस करबा जाउछु जार ना होछि सकाळ रो बड़ खबर जोथरे अनेक किछि गुरुत्वपूर्ण खबर रहइबो। बुलेटिन को जीवा पूर्व नजर पकेबा कोन रहछि हेडलाइन। राज्य में खसुची कोरोना संक्रमण, गत 24 घंटा रे 3450 जन आक्रांत, क्वारंटीन रु 2012, लोकल केस 1438, 18 वर्ष रु कम वयस वर्ग रे 436 जन संक्रमित। आज बीजेपी कर्मी को संबोधन करेंगे प्रधानमंत्री मोदी। पांच राज्यर विधानसभा निर्वाचन को नहीं देवे विजयर मंत्र। राज्यर विभिन्न जिले में एलईडी रे कार्यक्रम प्रसारण। भद्रक रे राजनैतिक हिंसा, पोखरी रे पकाई बीजेपी कर्मी को हत्या अभियोग, उच्चस्तरीय तदंत दाबी स्थानीय बासिंदा रास्ता रोक, मृत्यु पछरे बीजेडी नेता संपृक्ति सन्देह। आज महाप्रभु पद्मवेश, बड़ सिंहार वेशे सज्जित श्रीजीव, श्रीमंदिर स्वतंत्र नीतिकांति, कटकणा भितर साधारण दर्शन। राज्य में कमुची शीत, घन कुहुड़ी 6 जिला को येलो वार्निंग, कालीठ राज्यर विभिन्न जिले में बर्षार आशंका, 4 वर्षार परिमाण बढ़। अन्यको साहाय्य करिबार नियारा धारा, निराश्रया युवती को भौणी भावे ग्रहण कले, उठाइले भौणीर बाहागर खर्च, ब्रह्मपुर लोचापड़ा अंचल भाई विकिंग बदानता को नहीं छुटुची प्रशंसा। बुलेटिन आरंभ करिबा एक बड़ खबर। राजधानी रे बंधुक मुनरे अपहरण होइथिबा छात्र उधार, छात्र को अपहरण करी 30 लाख टंकार मुंड जमीन करिथिले दुर्बृत्त। लक्ष्मीसागर अंचल छात्र जनक दुर्बृत्त माने अपहरण करिनिथिबा अभियोग होइथिला। पुलिस तदंत करी कार मारणास्त्र जबत करबा सह 4 जन को अटक रखी जेरा करूछि। तबे सांबादिक सम्मेलन रे घटना ने संपूर्ण तथ्य देबे भुवनेश्वर डीसीपी। बाबद्र अधिक सूचना पे आम सहित फोन लाइन रे जोड़ी होती आम क्राइम रिपोर्टर रोशन रथ जोड़ी होती। रोशन, जो माने अपहरण करते से किए एने कौन सी वर्तमान सुधा पूरा पत्ता लगे पुलिस हाथ में कि देखो गोटे बड़ घटना जो आम देखा जावा राजधानी रे ठीक संध्या समय रे आम जदि देखु संध्या नईले क्राइम बढ़ुची। गतकाल जहां सूचना मिलू संध्या समय गोटे ओमफेड बुथ रे जो लक्ष्मीसागर अंचल जड़े प्रतिष्ठित व्यवसायी पुओ चा पीवा आसते से समय रे फिल्म स्टाइल रे बंधुक अंटा लगे अपहरण करपहरण नहीं अपहरण करने जो मैंने अपहरता से पर 30 लाख टंकार मुंड जमीन मागिते पर लोक जत थाना एतला पुलिस संगे संगे तत्परता देखा टीम सहित स्पेशल स्क्वाड तुरंत घटनार छानबीन कर स्पेशल स्क्वाड प्रथम जो जो बूथ रही जो चा पीवा आसुले ओपेड बूथ से पचरा उतरा करूँ गोटे कथा जना पड़ा जो मैंने अपहृत रही दीर्घ दिन है किडनाप करने चेषा करते विभिन्न समय आसी स्थिति परखुते किए अच्छी केत उठे हम तेणु सांगे सांगे फोन ट्रैकिंग करा जहां सूचना मिलू जे 4 जन जाक जो मैंने किडनापर रही समस्त को पुलिस अटक रखी जो जो व्यवसायी पुओ रही जे बैंगलोर रे पाठ पढ़ती एवं किछ दिन हला कोविड पई जेतु छुट्टी जाइछि से भुवनेश्वर आसते तेणु ताकू मध्य उद्धार करा जाइछि परिवार लोकंकु ताकू पाखकु छाड़ दिया जाइछि एवं क्यों परिस्थिति रे से मानकु किडनाप करथिले जो माने किडनापर अछन्ति से माने प्रोफेशनल क्रिमिनल ना पैसा लोभरे एभली काम करथिले से नै वर्तमान पुलिस तदंत करछि। आज भुवनेश्वर डीसीपी सांबादिक सम्मेलन करी ए विषय रे पूरा तथ्य देबे। बिल्कुल बहुत बहुत धन्यवाद रोशन आपणकर तमाम सूचना पर। रोशन रथ आम प्रतिनिधि आम सहित क्राइम रिपोर्टर जोड़ी एवं राजधानी बंधुक मुनरे जो अपहरण होते छात्र जनक से बाबद्रे आम सहित अधिक आलोचना करुते सूचना देते जे आ कि समय पर जो भुवनेश्वर डीसीपी जो सांबादिक सम्मेलन करेंगे पूरा तथ्य सामना को आस।
आसवा कोरोना खबर को राज्य में धीरे धीरे कमुची कोरोना संक्रमण गत 24 घंटा रे 3450 जन कोरोना रे आक्रांत होती समानों मध्यरु क्वारंटीन रु 2012 लोकल केस 1438 रही 18 वर्षरु कम वयस वर्ग रे 436 जन आक्रांत चिन्हट होती खोर्धारु सर्वाधिक 714 जन संक्रमित होती कटकु 202 अनुगुल 152 बालेश्वर 105 बलांगीर 103 बरगढ़ 82 भद्रकु 52 जन आक्रांत चिन्हट होती बाबद्रे अधिक सूचना पाई आम सहित जोड़ी होती भुवनेश्वर प्रतिनिधि प्रदीप्त महापात्र जोड़ी होती प्रदीप्त वर्तमान राज्य में कोरोना संक्रमित संख्या धीरे धीरे कमुची वास्तविक ये संख्या कमुची ना लोक मैंने टेस्टिंग से मात्रा रे करूना निहाती भाव में चिन्मय अपन जो कथा कहले लगातार भाव में किसी दिन धरिकी देखुंट पॉजिटिव संख्या 3000 रु 4000 भीतर रोचे अर्थात आम राज्य में बर्तमान यदि आम पॉजिटिव संख्या ऊपर नजर पक लगातार किसी दिन हम जो डाउनवर्ड जो आम राज्य संक्रमण डाउनवर्ड किंतु आपन जो प्रश्न पचारे प्रकृत में पॉजिटिव जो संक्रमण कमुच ना लोक मैंने टेस्टिंग करना निश्चित भाव में यहाँ गोटे बड़ प्रश्न एवं या कि अनेक द्वंद्व सृष्टि हो कारण अनेक आप देखि जिते विभिन्न स्वास्थ्य विशेषज्ञ कोरोना महामारी को लेकिन ओमिक्रॉन वेरिएंट को लेकिन प्रतिक्रिया रखुंट से कह कथा ओमिक्रॉन वेरिएंट जो डेल्टा अपेक्षा 3 रु 4 गुण अधिक संक्रामक अर्थात यदि जन को संक्रमण होबे खूब क्षिप्र गति रे अन्य माने संक्रमित होबे एवं एही किछ दिन हम आम देखुंट प्रति गाँव रे प्रति सहर विभिन्न भुवनेश्वर में अनेक लोक थंडा काश ज्वर एभली रोग रे पीड़ित होउछन्ति किंतु सेमाने टेस्टिंग करूनाहंती सेमाने प्रायतः विभिन्न जो केमिस्ट शॉप रु किंबा मेडिसिन आनी थंडा काश ज्वर पई खाई दउछन्ति किंतु जो कोविड टेस्ट करिया त करूनाहंती तनो एटा गोटे बड़ कारण होई थाई पारे वर्तमान जो पॉजिटिव कम आसीबा नै कि किंतु एई जो यदि टेस्टिंग ठीक ठाक होउची एवं आउ पॉजिटिव को संख्या यदि कमुची तबे निश्चित भाव रे एटा गोटे आश्वस्तिकर खबर आमो राज्य पई एवं तृतीय लहर बोधे पीक छुई सारिबा परे वर्तमान तृतीय लहर सरिबा पई बसिलाणी तेणु आउ आउ किछिन भीतर एवं टीपीआर रेट भी मध्ये देखिबे यदि मात्र 3टी जिल्ला रे 10% उपरे टीपीआर रेट रहिछि खोर्धा कटक एवं खोर्धा कटक एवं सुंदरगढ़ जिला ये 3टी जिले ही टीपीआर रेट रेट जो 10% ऊपर रही एक्टिव केस रेड जोन कथा जदि आम कह रेड जोन रे केवल वर्तमान खोर्धा जिला ही रही बाकी समस्त जिला रेड जोन जो रेड जोन रु बाहरी जाइछंती तेणु यही संख्या जेहेतु बर्तमान कमुची किंतु आउ गोटे बड़ कथा जे बर्तमान मृत्यु संख्या आप देखि लगातार भाव पाखापाखि 5-6 दिन हम कि सप्ताह हम मृत्यु संख्या 15 रु 16 बा 20 पाखापाखि मृत्यु संख्या प्रतिदिन सामना को आसुची तेणु यहाँ गोटे निश्चित भाव में चिंताजनक विषय जेतेबेले पॉजिटिव संख्या कमुची सेतेबेले मृत्यु संख्या काहीकि बढ़ुची एवं जहाँ स्वास्थ्य विभाग मध्य कहिबा कथा जे एहा प्रतिदिन मृत्यु होतबा लोकंकर संख्या नुहे एहा ऑडिट परे मृत्यु जेतेबेले कन्फर्म होउची जे जणे कोविड रे ही तांकर मृत्यु होई छि कोविड संक्रमित होई तापरे ए रिपोर्ट दिया जाउची तनो याकु नै कि मध्य द्वंद्व सृष्टि होउची जे वर्तमान मृत्यु संख्या एते संख्या रे काहीकि होउची जेहेतु यदि ओमिक्रॉन रे लोक मैंने अधिक गुरुतर एवं डेल्टा धीरे धीरे वर्तमान आम भितर डेल्टा संक्रमण आउ नहीं तबे ये मृत्यु संख्या कुआडु आसुची अच्छा बिल्कुल भाव में कारण प्रदीप्त कथ हो पूर्व विशेषज्ञ मैंने बाबद कही जदिओ ये पिक निए थार्ड लहर ताहले गोटे मस पर्यंत रहा धीरे धीरे कमी वर्तमान से स्थिति आशा करवा देखा मिलूँ कौटि ना कौटि समस्त आश्वस्ति खबर जो कोरोना संक्रमित संख्या कमुचे कितु या भितर समस्त सचेतन रही पड़ कारण प्रत्येक गली कंदी देखूँ बर्तमान थंडा काश ज्वर लग रही बहुत बहुत धन्यवाद प्रदीप्त आपंकर तमाम सूचना भद्रक रे राजनैतिक हत्या अभियोग बीजेपी कर्मी सुभाशिष को हत्या करा जाइतिबारो संगीन अभियोग होईछि
ଭଦ୍ରକ ବ୍ଲକ ଇଚ୍ଛାପୁରରେ ରାଜନୈତିକ ହିଂସାକୁ ନେଇ ଉତ୍ତେଜନା। ଯୁବ ବିଜେଡିର କିଛି ନେତା ବିଜେପି କର୍ମୀଙ୍କୁ ମାଡ଼ମାରି ପୋଖରୀରେ ପକାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା ଓ ପରିବାର ଲୋକେ। ଗ୍ରାମବାସୀଙ୍କ ଠାରୁ ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ପୋଖରୀରେ ମୃତଦେହ ଉଦ୍ଧାର କରିଛି। ସାବରଙ୍ଗ ଥାନା ଅଧିକାରୀ ସମେତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି। ଅଭିଯୋଗ ଅନୁଯାୟୀ ବିଜେଡି କର୍ମୀ ତଥା ବ୍ରହ୍ମପୁର ପଞ୍ଚାୟତର ପୁଅ ସେନାପତି ଓ ଲିଟୁ ସେନାପତି ସରପଞ୍ଚ ପ୍ରାର୍ଥୀ ମହେଶ୍ୱର ପଲାଇ ମିଳିତ ଭାବେ ବ୍ରହ୍ମପୁର ବିଦ୍ୟାଳୟ ପଡ଼ିଆକୁ ଜବରଦଖଲ କରିବା ସହ କ୍ଲବ ଘରକୁ ମଧ୍ୟ ନିଜ ଅକ୍ତିଆରକୁ ନେବାକୁ ବିରୋଧ କରୁଥିଲେ ଏବଂ ଯାହାକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତଦେହ ପୋଖରୀରୁ ଉଦ୍ଧାର ହେବା ପରେ ସ୍ଥାନୀୟ ଗ୍ରାମବାସୀ ଇଚ୍ଛାପୁରରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ। ଯେପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ନାହିଁ ପ୍ରତିବାଦ ଆଗକୁ ଜୋରଦାର କରାଯିବ ବୋଲି ବିଜେପିର ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ କହିଛନ୍ତି। ଇଏ ଏକୁଟିଆ ଯାଇଛି, ଇଏ ସବୁବେଳେ ତାଙ୍କୁ ବିରୋଧ କରେ, କହିଛି ଯେ କ୍ଲବର ଛୁଆମାନଙ୍କୁ ଫେରେଇ ଦିଅ ଏବଂ ମୋତେ ପାଞ୍ଚ ଥର ଫୋନ୍ କରିଛି, ମୋ କଲ୍ ରେକର୍ଡିଂ ଅଛି। ମୁଁ ଶୋଇଥିଲି, ଉଠିକି ଆସିପାରିଲି ନାହିଁ ବୋଲି, ମୋ ଭାଇ ଏକୁଟିଆ ଥିଲା, ସେ ଦୁଇ ଭାଇ ତାକୁ ମାରିଛନ୍ତି। କାଲିଠୁ ସେ ପିଲା ଯେତେବେଳେ ତାକୁ କହିଛି ଯେ କ୍ଲବ ଘର ଖୋଲିଦିଅ, ଏଠୁ ଉଠେଇ ନିଅ, ପଡ଼ିଆରୁ ସବୁ ଜିନିଷପତ୍ର ଉଠେଇ ନିଅ, ସେ ତାଙ୍କୁ କାଲି ବି ଆଟାକ୍ କରିଥିଲେ ମାରିବା ପାଇଁ, କାଲି କିନ୍ତୁ ସେ ଘରକୁ ପଳେଇ ଯାଇଥିଲା। ଆଉ ସକାଳୁ ତାକୁ ଧରି ଆଣିକି ଏଠି ପିଟି ପିଟି ଟିୱେଲ୍ ଭାଙ୍ଗିକି ତା ହ୍ୟାଣ୍ଡଲକୁ ପିଟିକି ମାରି ତାକୁ ଗଡ଼ିଆକୁ ଫୋପାଡ଼ି ଦେଇଛନ୍ତି। ଦାବି ଆମର ଯେତେ ପର୍ଯ୍ୟନ୍ତ ସେ ଜ୍ୟୋତିରଞ୍ଜନ ସେନାପତି, ପ୍ରିୟରଞ୍ଜନ ସେନାପତି, ମହେଶ୍ୱର ପଲେଇ ଆରେଷ୍ଟ ନ ହୋଇଛନ୍ତି ସେତେ ପର୍ଯ୍ୟନ୍ତ ଏଠି ରାସ୍ତା ରୋକ ରହିବ। ବିଜୁ ଜନତା ଦଳର କିଛି ସକ୍ରିୟ କର୍ମୀ ଦୁଇ ଜଣ ତାକୁ ମାରଣାସ୍ତ୍ର ଧରି ତାକୁ ଗୋଡ଼ଉଥିଲେ ହାଣିବା ପାଇଁ, ସେ ଜୀବନ ବଞ୍ଚିବା ପାଇଁ ପୋଖରୀକି ଡେଇଁ ପଡ଼ିଲା ଏବଂ ପୋଖରୀକି ଡେଇଁକି ମରିଗଲା। ତାଙ୍କ ନାଁ ଗୁଡ଼ିକ ଆମେ କହିପାରିବୁନି କି ଯେ ଜାଣିନାହୁଁ, ଦୁଇ ଜଣ ଥିଲେ। ଆମେ ସରକାର ଠାରୁ ନ୍ୟାୟ ଚାହୁଁଛୁ ଯେ କି ଉଚିତ ନ୍ୟାୟ ମିଳୁ ଏବଂ ଦୋଷୀକି ଦଣ୍ଡ ଦିଆଯାଉ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପ୍ତି, ଯୋଡ଼ି ହେଉଛନ୍ତି। ଦୀପ୍ତି, ଖାସ କରି ବର୍ତ୍ତମାନ ସୁଦ୍ଧା ଯେଉଁ ରାସ୍ତା ଅବରୋଧ କରାଯାଇଥିଲା, ଇଏ ହଟିଲାଣି ନା ନାହିଁ? ପୋଲିସ କ'ଣ କହୁଛି? ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି ସେମାନଙ୍କୁ ପୋଲିସ କିଛି ପଚରା ଉଚରା କଲାଣି କି? ଚିନ୍ମୟ, ଦେଖନ୍ତୁ, ଯଦି କହିପାରିବା ଭଦ୍ରକରେ ବି ମଧ୍ୟ ଯେହେତୁ ରାଜନୀତି ସରଗରମ ଯେତେବେଳେ ଦେଖାଦେଇଛି, ସେଇ ରାଜନୀତିକୁ ନେଇକି ଏବେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଗତକାଲି ଯେତେବେଳେ ଦେଖିବେ ଭଦ୍ରକ ନିର୍ବାଚନ ମଣ୍ଡଳୀ, ଯଦି ବରହମପୁର ପଞ୍ଚାୟତରେ ଇଚ୍ଛାପୁରଠାରେ ଦେଖିବାକୁ ମିଳିଥିଲା ଏଭଳିଆ ରାଜନୀତି ହିଂସା, ତେବେ ଯେଉଁ ଅଭିଯୋଗ ଆସୁଛି, ଯେଉଁ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି, ଯେହେତୁ ଯେଉଁ ସୁଭାଶିଷ ଗିରି ଯିଏ ରହିଛନ୍ତି ଏବଂ ଯେଉଁମାନେ ଯେଉଁ ବିଜେଡ଼ିରେ କିଛି ଯେଉଁ ନାଁ ଲୋକ କହୁଥିଲେ, ପୁଅ ସେନାପତି ହୁଅନ୍ତୁ, ଲିଟୁ ସେନାପତି ହୁଅନ୍ତୁ ଏବଂ ମହେଶ୍ୱର ପଲାଇ କଥା କୁହନ୍ତୁ, ଏମାନେ ସବୁ ସେ ଇଚ୍ଛାପୁର ଠାରେ ଯେଉଁ ପଡ଼ିଆ ରହିଛି, ପଡ଼ିଆ ସହିତ କ୍ଲବ ଘରକୁ ମଧ୍ୟ କବ୍ଜା କରିଥିଲେ, ଯାହାକୁ ଇଏ ବିରୋଧ କରିଥିଲେ। ସୁଭାଶିଷ ଯେତେବେଳେ ପୂର୍ବରୁ ମଧ୍ୟ ବିରୋଧ କରିଥିଲେ ଏବଂ ଗତକାଲି ବି ମଧ୍ୟ ବିରୋଧ କରିଛନ୍ତି, ଯେତେବେଳେ ବିରୋଧ କରିଛନ୍ତି ତାଙ୍କର ପୂର୍ବ ଶତ୍ରୁତାକୁ ନେଇକି ଯେତେବେଳେ କାଲି ଏବେ ହତ୍ୟାକାଣ୍ଡ ହୋଇଥିବା ଯାହା ସୂଚନା ରହୁଛି ଏବଂ ବିଜେପି ପକ୍ଷରୁ ରାସ୍ତା ରୋକ କରାଯାଇଥିଲା ଭଦ୍ରକ ଚାନ୍ଦପାଲି, ଦୀର୍ଘ 3 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ରୋକ କରାଯାଇଥିଲା ଏବଂ 4-4 ଥାନାର IIC ଏବଂ SDPOଙ୍କ ସମେତ ବ୍ୟାପକ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ବୁଝାସୁଝା ପରେ ଦୀର୍ଘ 3 ଘଣ୍ଟା ସମୟ ପରେ ହିଁ ରାସ୍ତାରୁ ହଟିଥିଲେ ଏବଂ ପ୍ରତିଶ୍ରୁତି ଦିଆହେଇଥିଲା ଯେତେବେଳେ ଅଭିଯୋଗ କରାଯିବ, ଯାହା SDPOଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ଯଦି ଅଭିଯୋଗ କରାଯିବ ସେ ଅଭିଯୋଗ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା SDPO କହୁଥିଲେ, ତେବେ ଆପଣଙ୍କୁ ତାଜା ଚିତ୍ର ଦେଖାଇବୁ। ଆମେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଟ୍ଟୀଙ୍କ ବାସଭବନ ପାଖରେ ଅଛୁ, ଦେଖିପାରୁଥିବେ ଯେହେତୁ ଗତକାଲି ରାଜନୀତି ହିଂସା ଦେଖାଦେଇଥିଲା, ସେଥିପାଇଁ ମଧ୍ୟ ବିଜେପି ପକ୍ଷରୁ ଆଲୋଚନା କରାଯାଉଛି। ଆମେ ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ଦେଖନ୍ତୁ, ପଶ୍ଚିମବଙ୍ଗ ପରେ ଏବେ ଭଦ୍ରକରେ ରାଜନୀତି ହିଂସା ଧୀରେ ଧୀରେ ବଢ଼ିବାର ଲାଗିଛି। ପୂର୍ବରୁ ଯଦି ଦେଖିବା କିଛି ବିଜେଡି କର୍ମୀମାନେ ଠେଙ୍ଗାପତ୍ର ନମିନେସନ ବେଳକୁ ବିରୋଧ କରୁଥିଲେ, ପୁଣି ଗତକାଲି ଯେତେବେଳେ ବରହମପୁରରେ ଦେଖିଥିବେ ଏଭଳିଆ ହତ୍ୟାକାଣ୍ଡ କରାଯାଇଛି। ଆମେ ସିଧାସଳଖ ବିରୋଧୀ ଦଳର ଉପନେତା ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କଲିକତା ପରେ, ପଶ୍ଚିମବଙ୍ଗ ପରେ ଏବେ ଭଦ୍ରକର ମଧ୍ୟ ରାଜନୀତି ହିଂସା ଦେଖିବାକୁ ମିଳୁଛି, କ'ଣ କହିବେ? ନେଇ ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରବାଦୀ ସଂଗଠନ ଏବଂ ଶୃଙ୍ଖଳିତ ଦଳ, ଇଏ କେବଳ ଅନ୍ୟ ଦଳ ଭଳି ଏହାର କେବଳ ନିର୍ବାଚନୀ ଯୁଦ୍ଧ ଜିଣିବା ଏକମାତ୍ର ଲକ୍ଷ୍ୟ ନୁହେଁ, ଭାରତବର୍ଷକୁ ଏକ ସକ୍ଷମ ଭାରତବର୍ଷରେ ପରିଣତ କରିବା, ଏକ ଗତିଶୀଳ ଭାରତରେ ପରିଣତ କରିବା, ଏହାର ହେଉଛି ଅନ୍ତିମ ଇଚ୍ଛା। ଏବଂ ଆଜି ଯେଉଁ ହିଂସାକାଣ୍ଡ ଦେଖିବାକୁ ମିଳୁଛି, ଆମର ଏଠିକାର ଜଣେ ବିଧାୟକ କହିଲେ ଆମେ BJP ମୁକ୍ତ କରିଦେବୁ, ମୋଦିଙ୍କ ଷ୍ଟାଇଲରେ କହିଲେ, କିନ୍ତୁ ପରନ୍ତୁ ଯେତେବେଳେ ନୋମିନେସନ୍ ସରିଲା,
ଯେତେବେଳେ ଚାଲିଲା ଦେଖିଲେ ଯେ ତାଙ୍କର ଯେଉଁଭଳି ଭାବରେ ପାଲା ଭାରି ହେବା କଥା ସେଇଟା ନାହିଁ। ଆଶଙ୍କା କରୁଛନ୍ତି କାଳେ ବିଜେପି ତାଙ୍କୁ ପଛରେ ପକାଇଦେବ କି, ତେଣୁ ଯେଉଁଠି ଅତ୍ୟାଚାର ଅନ୍ୟାଚାର ଶୋଷଣ କଷଣ ଦେବା କଥା ସେ କରୁଛନ୍ତି। ଇଏ ହେଉଛି ତାଙ୍କର ଭୀରୁତା ଏବଂ କାପୁରୁଷତା। ଆମେ ଆଜି ବସୁଛୁ ସେଥିପାଇଁ ଗୋଟେ ଅର୍ଜେଣ୍ଟ ମିଟିଂ ଡକା ହେଇଛି। କାଲି ତ ନିର୍ବାଚନ କମିଶନଙ୍କୁ ଭେଟିକି ଆମେ ଆମର ଦାବିପତ୍ର ଦେଇଛୁ ଏବଂ ଏମାନେ ବସୁଛୁ, ବସିକି ଯେଉଁ କଥା ନିଷ୍ପତ୍ତି ହେବ ସେ କଥା ଆମେ କାର୍ଯ୍ୟକାରୀ କରିବୁ। ନିଶ୍ଚିତ ଭାବରେ ଆମ ପାଖରେ ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅଛନ୍ତି ଯିଏ ଗତକାଲି ଯାଇଥିଲେ ସେ ଜାଗାକୁ। ଆଜ୍ଞା, କ'ଣ କହିବେ, ଆପଣ ବି ମଧ୍ୟ ଗତକାଲି ଯାଇଥିଲେ ଯେତେବେଳେ ଆପଣଙ୍କ କର୍ମୀମାନଙ୍କୁ ହତ୍ୟା କରାଯାଇଥିଲା ଏବଂ ଯେଉଁ ଅଭିଯୋଗ ଆଣିଛନ୍ତି ଏବଂ ରାସ୍ତା ରୋକ କରାଯାଇଥିଲା, କ'ଣ ଦେଖୁଛନ୍ତି ଆପଣଙ୍କ କର୍ମୀମାନଙ୍କୁ କାହିଁକି ହତ୍ୟା କରାଯାଉଛି ବୋଲି ଆପଣ ଭାବୁଛନ୍ତି? ଗତକାଲିର ଯେଉଁ ରାଜନୈତିକ ହତ୍ୟାକାଣ୍ଡ ହେଲା, ଇଏ ଏକ ଚିନ୍ତାର ବିଷୟ ଏବଂ ଦୁଃଖଦ ଘଟଣା। ଏଇଟା ସାରା ଭଦ୍ରକବାସୀଙ୍କୁ ଆତଙ୍କିତ କରିଛି, ବିଶେଷ କରି ଭୋଟରମାନଙ୍କୁ ପ୍ରଭାବିତ କରୁଛି। ବର୍ତ୍ତମାନ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡ଼ି ସେତେ ହିଂସ୍ରମୁଖା ଆଉ ରକ୍ତମୁଖା ହେଇଗଲାଣି। ସେମାନେ କୌଣସି ପ୍ରକାର କ୍ଷମତା ମୋହରେ ନିର୍ବାଚନକୁ ଜିତିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସେମାନେ ପ୍ରଥମରୁ ଚେଷ୍ଟା କରୁଛନ୍ତି କୌଣସି ଯେଉଁ ଅନକଣ୍ଟେଷ୍ଟ କରିବା ପାଇଁ, ତାପରେ ସେମାନେ ବର୍ତ୍ତମାନ ଧନ ବଳ ସବୁ ପ୍ରକାର ପ୍ରୟୋଗ କରୁଛନ୍ତି ସେମାନେ କରିବା ପାଇଁ। ଆପଣ ଦେଖିଥିବେ ଭଦ୍ରକରେ କିଛି ଦିନ ପୂର୍ବରୁ ରାହାଞ୍ଜରେ ଯେଉଁ ପଞ୍ଚାୟତରେ ଆମେ ବସିଥିଲୁ, ବିରୋଧ କରିଥିଲୁ, ସେମାନେ କଣ୍ଟେଷ୍ଟ କରି ନୋମିନେସନ୍ କରିବାକୁ ଦେଲେନି। ବିଚ୍ ରାସ୍ତାରେ ଦିନରେ ଗୋଡ଼େ ଗୋଡ଼େ ପିଟିଲେ ଏବଂ ପୁରା ଶାସକ କଳକୁ ଏବଂ ପୋଲିସକୁ ପୁରା ସରକାରୀ କଳ ଦଳ ସମସ୍ତେ ମିଶିକି ଏ ନିର୍ବାଚନକୁ ଭଣ୍ଡୁର କରିବାକୁ ଚାହୁଁଛନ୍ତି, ଗୋଟେ ଏକଛତ୍ରବାଦ ଶାସନ କରିବାକୁ ଚାହୁଁଛନ୍ତି। ତାଙ୍କୁ କେହି ବିରୋଧ କରିବ ନାହିଁ, ଯିଏ ବିରୋଧ କରିବ ତା ଜୀବନ ପ୍ରତି ବିପଦ ଅଛି। ତେଣୁ ଏଇଭଳି ଭାବରେ ନିର୍ବାଚନକୁ ସେମାନେ ପରିଚାଳିତ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ କଥା ମୁଁ କହିଦେଉଛି ଯେ କରୋନା ସମୟରେ ଯେତେବେଳେ ଅର୍ଥ ବ୍ୟବସ୍ଥା ଏତେ ବିପର୍ଯ୍ୟସ୍ତ ହୋଇଥିଲା ଏବଂ ଲୋକମାନଙ୍କର ଜୀବନ ଜୀବିକା ବିପଦଜନକ ଥିଲା, ଆଜି କରୋନା ପରେ ଏମାନଙ୍କ ପାଖରେ ଏତେ ପଇସା ଆସିଲା କେଉଁଠୁ? ଏମାନେ ସେ କରୋନା ପଇସା ଆଣିଲେ କେଉଁଠୁ? ଏମାନେ ସେହି କରୋନାରେ ସମୟରେ ଯେଉଁ ମୋଦୀ ପଇସା ଦେଇଥିଲେ କୋଟି କୋଟି ଟଙ୍କା ଲୋକମାନଙ୍କର ଜୀବନକୁ ବଞ୍ଚାଇବା ପାଇଁ, ସେ ପଇସାକୁ ଆଜି ଆମେମାନେ ରଖି ଲୋକମାନଙ୍କ ଜୀବନକୁ ମାରି ସେ ପଇସାରେ ଆଜି ନିର୍ବାଚନ ପରିଚାଳନା କରୁଛନ୍ତି। ଏମାନେ ଯେତେ ବିପର୍ଯ୍ୟୟ ଅଛି ଆସୁଛି, ପ୍ରାକୃତିକ ବିପର୍ଯ୍ୟୟ ଆରମ୍ଭ କରି ଏମାନେ ସମୟ, ସେଥିପାଇଁ ଅନେକ ସ୍ଥାନରେ ମଧ୍ୟ ରାଜନୈତିକ ହିଂସା ଦେଖିବାକୁ ମିଳୁଛି, କିନ୍ତୁ ଇଏ ଓଡ଼ିଶାବାସୀ ହିଂସାକୁ ଭଲ ପାଆନ୍ତି ନାହିଁ, ଏକଥା ମଧ୍ୟ ରାଜନୈତିକ ଦଳମାନେ ମଧ୍ୟ ଜାଣି ରଖିବା ଉଚିତ। ଆଶା କରୁଛୁ ମୃତ୍ୟୁ ପଛରେ ଯେଉଁମାନଙ୍କ ହାତ ରହିଛି, ଯିଏ ଦୋଷୀ ସେମାନେ ଖୁବ୍ ଶୀଘ୍ର ଦଣ୍ଡ ପାଆନ୍ତୁ ଏବଂ ସେମାନଙ୍କୁ ଶାସ୍ତି ମିଳୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ତମାମ ସୂଚନା ପାଇଁ ଦୀପ୍ତି। ତେବେ ଲେଟିନ୍ର ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ବୌଦ୍ଧରେ ନିର୍ବାଚନୀ ହିଂସାରେ ତିନି ଗୁରୁତର। କଣ୍ଟାମାଲ ବ୍ଲକର ସୁଣ୍ଡିପଦର ଗୋପାଳପୁର ଗାଁରେ ହିଂସାକାଣ୍ଡ ଘଟିଛି। ନିର୍ବାଚନକୁ ନେଇ ସଂଘବଦ୍ଧ ଆକ୍ରମଣରେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଅଭିଯୋଗ ଅନୁସାରେ ମଙ୍ଗଳବାର ବିଳମ୍ବିତ ରାତିରେ ଗୋପାଳପୁର ଗାଁ ମୁଣ୍ଡରେ ହୋଇଛି ଆକ୍ରମଣ। ଗୋପାଳପୁର ଗାଁର ୱାର୍ଡ ମେମ୍ବର ପ୍ରାର୍ଥୀ ହାଡ଼ିବନ୍ଧୁ ଡାଙ୍ଗ ଏବଂ ତାଙ୍କର ତିନି ସମର୍ଥକ ଦୁଇଟି ବାଇକ୍ରେ ଘରକୁ ଫେରୁଥିଲେ। ଅନ୍ୟ ଜଣେ ସରପଞ୍ଚ ପ୍ରାର୍ଥୀଙ୍କ 15 ଅଧିକ ସମର୍ଥକମାନେ ଲୁହା ରଡ୍ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏଥିରେ ଡାଙ୍ଗଙ୍କ ସମେତ ତାଙ୍କ ଦୁଇ ସମର୍ଥକଙ୍କ ମୁଣ୍ଡ ଓ ଦେହରେ ଗୁରୁତର ଆଘାତ ଲାଗିଛି। ଗୁରୁତରମାନଙ୍କୁ ମରମୁଣ୍ଡା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଏନେଇ ୱାର୍ଡ ମେମ୍ବର ପ୍ରାର୍ଥୀ ହାଡ଼ିବନ୍ଧୁ ଡାଙ୍ଗ ମରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଯାଜପୁର ଟମକା ଥାନା ମହୁଲମୂଲ ଛକ ନିକଟରେ ଫସିଲା ଚୋରା ଗୋ ଚାଲାଣ ଗାଡ଼ି। କେନ୍ଦୁଝର ହରିଚନ୍ଦନପୁରରୁ ଆସି ଯାଜପୁର ଟମକା ଦେଇ ଭଦ୍ରକ ଯାଉଥିବା ବେଳେ ମହୁଲମୂଳ ରାସ୍ତା କଡ଼ରେ ଗାଡ଼ିଟି ଫସି ଯାଇଥିଲା। ପୋଲିସ ପହଞ୍ଚି ଗାଡ଼ିକୁ ଉଦ୍ଧାର କରିଛି। ଖବର ପାଇ ସ୍ଥାନୀୟ ବଜରଙ୍ଗ ଦଳର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗାଡ଼ିଟିକୁ ଦୈତାରୀ ଥାନାକୁ ହସ୍ତାନ୍ତର କରାଯାଇଥିଲା। ଟମକା ଥାନା ଅଧିକାରୀ ସୁକାନ୍ତ ପାତ୍ର ଏନେଇ ଅଧିକ ସୂଚନା ଦେଇଛନ୍ତି। ଆଜି ବିଜେପି କର୍ମୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ସମ୍ପର୍କରେ ଭାରତୀୟ ଜନତା ପାର୍ଟି କର୍ମୀଙ୍କ ସହିତ ପ୍ରଧାନମନ୍ତ୍ରୀ କଥା ହେବେ। ଏଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଲ୍ଇଡି ସ୍କ୍ରିନ୍ ଲଗାଯାଇଛି। ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କେନ୍ଦ୍ର ସରକାରଙ୍କ ସାମାଜିକ କଲ୍ୟାଣ ପାଇଁ ଚାଲିଥିବା ବିଭିନ୍ନ ଯୋଜନା ବିଷୟରେ ବର୍ଣ୍ଣନା କରିବେ। ସଂସଦରେ ବଜେଟ୍ ଉପସ୍ଥାପନ ଠିକ୍ ଦିନକ ପରେ ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମ କରୁଛନ୍ତି। ଉତ୍ତରପ୍ରଦେଶ ଫେବୃଆରୀ 10ରୁ 7ଟି ପର୍ଯ୍ୟାୟରେ ନିର୍ବାଚନ ହେଉଥିବା ବେଳେ ଫେବୃଆରୀ 27ରୁ ମଣିପୁରରେ 2ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ପଞ୍ଜାବ ଗୋଆ ଏବଂ ଉତ୍ତରାଖଣ୍ଡରେ ଫେବୃଆରୀ 14ରେ ନିର୍ବାଚନ ହେବାକୁ ଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଅଗ୍ନିକାଣ୍ଡ। ପୋଡ଼ିଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ଲକ୍ଷାଧିକ ଟଙ୍କା ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି। ରାତି ପ୍ରାୟ 2ଟା ସମୟରେ ଷ୍ଟେଟ୍ ବ୍ୟାଙ୍କରୁ ଧୂଆଁ ବାହାରୁଥିବା ବେଳେ ଦେଖିଥିଲେ ଜଣେ ସିକ୍ୟୁରିଟି ଗାର୍ଡ। ଏନେଇ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ଶାଖା କର୍ତ୍ତୃପକ୍ଷ ତୁରନ୍ତ ଆସି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସର୍ଟ ସର୍କିଟ୍ରୁ ନିଆଁ ଲାଗି ପ୍ରଥମେ ରେକର୍ଡ ରୁମ୍ ଓ ପରେ ଅନ୍ୟ କୋଠରୀକୁ ବ୍ୟାପିଥିଲା, ଫଳରେ ଅନେକ ମୂଲ୍ୟବାନ କାଗଜପତ୍ର ସହ 3ଟି ଏସି କମ୍ପ୍ୟୁଟରରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ବୌଦ୍ଧରେ ନିର୍ବାଚନ ପ୍ରଚାର ବେଳେ କୋଭିଡ କଟକଣା ଉଲ୍ଲଂଘନ ଭଳି ଖବର ବାରମ୍ବାର ଆସୁଥିବା ବେଳେ ଏବେ ପୁଣି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନର ଏକ ଖବର ନଜରକୁ ଆସିଛି, ଯେଉଁଠି ଏକ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବାକୁ ଗାଁର ଲୋକମାନେ ଦୀପ ଜାଳି ନେଉଛନ୍ତି ଶପଥ। ଏଭଳି ଏକ ଘଟଣା ନଜରକୁ ଆସିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲମ୍ବେଶ୍ୱରୀ ଗ୍ରାମ ପଞ୍ଚାୟତର ଗୁହିରପାଲି ଗାଁରୁ। ଗତକାଲି ବିଳମ୍ବିତ ରାତିରେ ଗାଁର ଏକ ନିଛାଟିଆ ସ୍ଥାନରେ ଦୀପ ଜାଳି ଗାଁର ସମସ୍ତ ସଦସ୍ୟ ନିଜ ପରିବାର ସହ ଏକ ନିର୍ଦ୍ଦିଷ୍ଟ ଚିହ୍ନରେ ସରପଞ୍ଚ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନେଇଛନ୍ତି ଶପଥ। ଏଭଳି କିଛି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି ଠିକ୍ ସେତିକି ବେଳେ ରାଜନୈତିକ ଦଳ ପକ୍ଷରୁ ପ୍ରଚାର ଜୋରଦାର ହେଉଥିବା ଦେଖିବାକୁ ମିଳିଛି। ଜିଲ୍ଲା ପରିଷଦ 25 ନମ୍ବର ଜୋନ୍ରେ ଥିବା 7ଗୋଟି ପଞ୍ଚାୟତକୁ ନେଇ ଜିଲ୍ଲା ପରିଷଦ ଜୋନ୍ ଗଠନ କରାଯାଇଛି। ଏହି ଜୋନ୍ରେ ସମୁଦାୟ 30,367 ଭୋଟର ସେମାନଙ୍କର ମତଦାନ କରିବେ। ଏହି ଜୋନ୍ରେ 3 ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ପ୍ରାର୍ଥୀ ଦେଇଥିବା ବେଳେ ବିଶେଷ କରି ବିଜେଡି ପକ୍ଷରୁ ସୁଜାତା ଛତ୍ରିଆ ଓ ବିଜେପି ପକ୍ଷରୁ ଶବ୍ଦ ମିର୍ଦ୍ଧାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବା ନିଶ୍ଚିତ। 2 ପ୍ରମୁଖ ଦଳର ପ୍ରାର୍ଥିନୀ ନିଜ ସମର୍ଥକଙ୍କ ସହ ଘରକୁ ଘର ଯାଇ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ବିଜୁ ଜନତା ଦଳର ପ୍ରାର୍ଥୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ ଧରି ନିର୍ବାଚନ ପ୍ରଚାର କରୁଥିବା ବେଳେ ବିଜେପି ପ୍ରାର୍ଥୀ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣ ଯୋଜନା ଘରେ ଘରେ ପହଞ୍ଚାଇବା ପାଇଁ ଭୋଟରଙ୍କ ପାଖକୁ ଯାଇ କହୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ବୁଲେଟିନ୍ରେ ଖବର ଏତିକି। ସମସ୍ତ ଅଛି ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।